ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆଜି ଆମ ଓଡ଼ିଶାରେ ପାଖାପାଖି 11-12 ଜିଲ୍ଲାମାନଙ୍କରେ ଅପରାହ୍ନ ପାଖରୁ ନେଇକି ରାତି ପର୍ଯ୍ୟନ୍ତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି। ପବନର ବେଗ ମଧ୍ୟ 40-50 କିଲୋମିଟର ପର୍ଯ୍ୟନ୍ତ ବହିବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା କାଳବୈଶାଖୀର ପ୍ରଭାବ ସବୁଠାରୁ ଅଧିକ ଦେଖାଯିବ। କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନ୍ଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ଅଛି, ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ ଯେଉଁ ସାଙ୍ଗମାନେ ଆଜି ନୂଆ କରି ଆସିଥିବେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଏଇଥିପାଇଁ ପର୍ଟିକୁଲାର୍ଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ, ଆପଣମାନଙ୍କ ଗାଁମାନଙ୍କରେ ମଧ୍ୟ ଆଗକୁ ସମ୍ଭାବନା ଥିବା ବର୍ଷା ବନ୍ୟା ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନେ କେବଳ ଏଇ ଚ୍ୟାନେଲରେ ପାଇପାରିବେ ଆଉ ଆପଣଙ୍କ ମୋବାଇଲରେ ଯାଇକି ସବୁବେଳେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ, ଏବେକାର ଲେଟେଷ୍ଟ ଅପଡେଟ୍ ଯାହା କିଛି IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଆସୁଛି ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆସୁଛି। ଉଭୟଙ୍କ ତରଫରୁ ଯାହା କିଛି ଆସୁଛି କି ସ୍ପେଶିଆଲି ଆଜି ଆମ ଓଡ଼ିଶାର ପାଖାପାଖି 12-13 ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ କାଳବୈଶାଖୀର ପ୍ରଭାବ ଦେଖାଯିବ, ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଅଧିକ ଅଛି। ସ୍ପେଶିଆଲି ଅପରାହ୍ନ ପାଖରୁ ନେଇକି ରାତି ମଧ୍ୟରେ ଦେଖାଯିବ ଆଉ ସବୁଠୁ ଅଧିକ ଚାନ୍ସେସ୍ ଅଛି ସନ୍ଧ୍ୟା ସମୟରେ ଝଡ଼ ବର୍ଷା ବା ଝଡ଼ ତୋଫାନର ସମ୍ଭାବନା ସବୁଠାରୁ ଅଧିକ ଅଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ପରାମର୍ଶ ଦିଆଯାଇଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଏ ସମୟରେ ଆପଣମାନେ ଦୟାକରି ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଯଦି ଆପଣମାନେ ଯଦି ବାହାରେ ଅଛନ୍ତି ଏ ସମୟ ମଧ୍ୟରେ ତାହେଲେ ନିହାତି ସୁରକ୍ଷିତ ସ୍ଥାନରେ ରହିବେ। ଏଇଥିପାଇଁ ପବନର ବେଗ ଅଧିକ ରହିବ, ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। କିଛି କିଛି ଏରିଆମାନଙ୍କରେ ବା କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ନିଶ୍ଚିତ, ଆଉ ମଝିରେ ମଝିରେ କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ସ୍ଥାନମାନଙ୍କରେ, ପୁରା ଜିଲ୍ଲାମାନଙ୍କରେ ନୁହେଁ, କିଛି କିଛି ସ୍ଥାନମାନଙ୍କରେ ହେଭି ରେନ୍ଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି ଅଳ୍ପ କିଛି ସମୟ ପାଇଁ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଟକ, ନୟାଗଡ଼ ଏବଂ ବୌଦ୍ଧ। ଏସବୁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ ବା ଝଡ଼ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ। ତା ଛଡ଼ା ଟିକେ ଆଲର୍ଟ ରହିଥିବେ ଅଧିକ ମାତ୍ରାରେ ଏଇଥିପାଇଁ କି ପବନର ବେଗ 30-40 କିଲୋମିଟର ତ ବହିବ, କିନ୍ତୁ ମଝିରେ ମଝିରେ ଯେତେବେଳେ ଝଡ଼ ବର୍ଷା ଆସିବ ସେ ସମୟରେ ପାଖାପାଖି 40-50 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ମଧ୍ୟ ସମ୍ଭାବନା ଅଛି। ଅଧିକ ସମୟ ପାଇଁ ବହିବନି, କିନ୍ତୁ 10-15 ମିନିଟ୍ ପର୍ଯ୍ୟନ୍ତ ଅଧିକ ମାତ୍ରାରେ ପବନ ବହିବାର ମଧ୍ୟ ସମ୍ଭାବନା ଅଛି, ଯାହାର ପ୍ରଭାବରେ କିଛି ଶୁଖିଲା ଡାଳ ଭାଙ୍ଗିକି ଖସିପାରେ, ଗଛ ପାଖରେ ଥିବା କଚ୍ଚା ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ, ଆଉ ହୁଡ଼ିଂ ଆଡ୍ବେଷ୍ଟ ମଧ୍ୟ ଭାଙ୍ଗିବାର ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ସଚେତନ ରହିଥିବେ। ତା ଛଡ଼ା ଆଗକୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏମିତି କାଳବୈଶାଖୀର ପ୍ରଭାବ ଦେଖାଯିବ, କିନ୍ତୁ ଟିକେ କମ୍ ରହିବ। ଆଜି ସବୁଠାରୁ ଅଧିକ ମାତ୍ରାରେ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି, ଆଉ ଆସନ୍ତା 17 ପାଖରୁ ପୁଣି ଆମ ଓଡ଼ିଶାରେ ଢାଳିବା ବଦଳରେ ଜଳିବା ପରିସ୍ଥିତି ଆସିବ, ତା ମାନେ ଗ୍ରୀଷ୍ମର ପ୍ରକୋପ ବଢ଼ିବ, ଖରା ତାତିର ପରିମାଣ ବଢ଼ିବ, ପୁଣି ତତଲା ତାୱାରେ ସାରା ଓଡ଼ିଶା ଭାଜି ହେବ, କିମ୍ବା ଅଗ୍ନି ବର୍ଷା ହେଲା ଭଳିଆ ମଧ୍ୟ ସାରା ଓଡ଼ିଶା ଜଳିବା ଭଳିଆ ପରିସ୍ଥିତି ଆସିବ, ତା ମାନେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଆଉ ସେଥିପାଇଁ କ'ଣ ସତର୍କ ସଚେତନ ରହିବେ ଆଗକୁ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।